ମାଙ୍କ ଆଶୀର୍ବାଦ ଭିକ୍ଷା କଲେ କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ଆଚାର୍ଯ୍ୟ। 800ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ଯାଇ ମା ଭୂଧାର ଚଣ୍ଡୀ ଓ ଅଯୋଧ୍ୟାରେ ମା ମାରୁଚୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶିଷ ଭିକ୍ଷା କଲେ। 8ଟି ପଞ୍ଚାୟତ ରାଲିରେ ବୁଲିଲେ। ଦୀର୍ଘ 24 ବର୍ଷ ପରେ ନୀଳଗିରିର କଂଗ୍ରେସ ପ୍ରାର୍ଥୀ ଭାବେ ପୂର୍ବତନ ଦୁଇଥରର ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ଚଳିତ ନିର୍ବାଚନରେ କଂଗ୍ରେସ ହାଇକମାଣ୍ଡ ବିଶ୍ୱାସ ଓ ଆସ୍ଥା ପ୍ରକଟ କରି ଟିକେଟ୍ ପ୍ରଦାନ କରିଛନ୍ତି। ତେବେ ଶ୍ରୀ ଆଚାର୍ଯ୍ୟ ଟିକେଟ୍ ପାଇବା ପରେ ନୀଳଗିରି ବହୁ ପୁରାତନ କଂଗ୍ରେସ ନେତା ଓ କର୍ମୀମାନଙ୍କ ମଧ୍ୟରେ ଅପୁରନ୍ତ ଉତ୍ସାହ ଦେଖିବାକୁ ମିଳିଛି। ସେହି କ୍ରମରେ ପ୍ରଚାର ପ୍ରାରମ୍ଭିକ ଦିନରେ ଅପରାହ୍ନ 5 ଘଟିକା ସମୟରେ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ବାଇକ୍ ରାଲିରେ କର୍ମୀମାନଙ୍କୁ ନେଇ ଶ୍ରୀ ଆଚାର୍ଯ୍ୟ ସଜନାଗଡ଼ସ୍ଥିତ ମା ଭୂଧାର ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ଅଯୋଧ୍ୟା ମାରିଚି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ସେ କାଂସ ନରସିଂହପୁର ପୁନ୍ଦାଳ କାଠପାଳ ଓ ମିତ୍ରପୁର ଏବଂ ଧୋବଶିଳା ପଞ୍ଚାୟତ ପରିକ୍ରମା କରି ନୀଳଗିରି ବସ୍ଷ୍ଟାଣ୍ଡଠାରେ ରାଲି ଶେଷ କରିଥିଲେ। ଏହି ରାଲିରେ 800ରୁ ଉର୍ଦ୍ଧ ବାଇକ୍ରେ ପ୍ରାୟତଃ 1500ରୁ ଉର୍ଦ୍ଧ ନେତା କର୍ମୀ ସାମିଲ ହୋଇଥିବା ଦେଖାଯାଇଛି। ଉକ୍ତ ରାଲିକୁ ଶ୍ରୀ ଆଚାର୍ଯ୍ୟଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ଜେନା, ଦୈତାରୀ ମହାଳିକ ପ୍ରଫୁଲ୍ଲ ରାଉଳ, ଶଶିକାନ୍ତ ବେହେରା, ପ୍ରଫୁଲ୍ଲ ବେହେରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଶ୍ୱିନୀ ପାତ୍ର ପ୍ରମୁଖ ପରିଚୟରେ ସହାୟତା କରିଥିଲେ। ଏନେଇ ଶ୍ରୀ ଆଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଆଜିର ରାଲିରେ ନୀଳଗିରି ସାଧାରଣ ଜନତାଙ୍କ ଅକୁଣ୍ଠ ସମର୍ଥନ ଦେଖିବାକୁ ମିଳିଛି, ଯାହା ଆଗାମୀ ଦିନରେ ଭୋଟଦାନରେ ନିଶ୍ଚିତ ପ୍ରତିଫଳିତ ହେବ। ମୁଁ ଜଣେ ସାଧାରଣ କର୍ମୀ, ମୋତେ ନୀଳଗିରି ଜନସାଧାରଣ ଆଶୀର୍ବାଦ କଲେ ମୁଁ ମୋର ଅଧୁରା କାର୍ଯ୍ୟ ଶେଷ କରିବାକୁ ନିଶ୍ଚିତ ଚେଷ୍ଟା କରିବି। ଆଜି ରାଲି ନଥିଲା, ମାନେ ଆମର ଆକ୍ଚୁଆଲି ରାଲି ନାହିଁ। ମୁଁ ଯାଉଥିଲି ଦେବୀ ଦର୍ଶନ କରିବା ପାଇଁ, ସଜନାଗଡ଼ ବୁଧାରଚଣ୍ଡୀ ଏବଂ ଅଯୋଧ୍ୟାର ମାରିଛି। ଆମ ପିଲାମାନେ ସେମାନେ ଆମ ଯୁବକ ଛାତ୍ର କଂଗ୍ରେସ କରିମାନେ ବିଭିନ୍ନ ଆଡ଼େ ଆସିକି ସିଏ ବି ପୂଜା କରିବା ପାଇଁ ମୋ ସାଙ୍ଗରେ ଚାଲିଥିଲେ ଯାଇଥିଲେ ସମସ୍ତେ ସମସ୍ତେ ଆମେ ପୂଜା ଉଦ୍ଦେଶ୍ୟ ଯାଇଲୁ ଏବଂ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଯାଇଥିଲୁ। ଯେ ନୀଳଗିରିରେ ଯେଭଳି ଭାବରେ ଅନ୍ୟାୟ ଅତ୍ୟାଚାର ସବୁ ଚାଲିଛି, ମାଆ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଏ ଅନ୍ୟାୟ ଅତ୍ୟାଚାରକୁ ଆମେ ବନ୍ଦ କରିବା ପାଇଁ ସେ ଆମକୁ ବଳ ଦିଅନ୍ତୁ ଏବଂ ନୀଳଗିରିରେ ସେମାନଙ୍କର ମୂଳୋତ୍ପାଟନ କରିବା ପାଇଁ ଯେଉଁମାନେ ଅତ୍ୟାଚାରୀ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କର ମୂଳୋତ୍ପାଟନ କରିବା ପାଇଁ ମାଆ କଂଗ୍ରେସକୁ ଫେରାନ୍ତୁ, କଂଗ୍ରେସକୁ ଆଶୀର୍ବାଦ ଦିଅନ୍ତୁ ଏବଂ କଂଗ୍ରେସର ପ୍ରାର୍ଥୀ ଆମର ପାର୍ଲାମେଣ୍ଟ ସଦସ୍ୟ ଶ୍ରୀକାନ୍ତ ଜେନା ଏବଂ ବିଧାନସଭା ସଦସ୍ୟ ମୋତେ ଆମକୁ ଜିତାନ୍ତୁ, ବଳ ଦିଅନ୍ତୁ ଏବଂ ଆମେ ନୀଳଗିରିର ଅଧୁରା କାର୍ଯ୍ୟ ଯେଉଁଟା ଡେଭଲପମେଣ୍ଟ ଯେଉଁ କଂଗ୍ରେସ ସରକାର ସମୟରେ ଯାହା ହୋଇଥିଲା ତାକୁ ପୂରଣ କରିବା ପାଇଁ ଆମକୁ ମାଆ ଶକ୍ତି ଦିଅନ୍ତୁ। ଏଇଥିପାଇଁ ଆଜି ପୂଜା କରିବା ପାଇଁ ଯାଇଥିଲୁ, ମାଆଙ୍କ ପାଖରେ ଗୁହାରି କରିବା ପାଇଁ ଯାଇଥିଲୁ ଅଯୋଧ୍ୟା ମାରିଛି ଏବଂ ବୁଧାରଚଣ୍ଡୀ ସଜନାଙ୍କ ପାଖରେ ଆମେ ସେଇଥି ମାନେ ଅଯୋଧ୍ୟା ମାରିଚିଙ୍କ ଦର୍ଶନ କରିକି ଆମେ ସେଇ ବାଟେ ମିତ୍ରପୁର ଦେଇକି ଏବେଟେ ଆମେ ନୀଳଗିରିକି ପଳେଇ ଆସିଲୁ। ଗୋଟେ ଦେଖିବେ ଏଇଠି ବସ୍ ଷ୍ଟାଣ୍ଡଟା ଅଛି, ଏ ବସ୍ ଷ୍ଟାଣ୍ଡଟା ଟିକେ ଗୋଟେ ବସ୍ତା ସିମେଣ୍ଟ ଲାଗୁନି ସେଥିରେ, କାରଣ ଏଇଟା କଂଗ୍ରେସ ସରକାର କରିଥିଲେ ଏବଂ ମୁଁ ସେତେବେଳେ ଏମ୍ଏଲ୍ଏ ଥିଲେ, ମୋ ମିଶା ସେ ଚେୟାରମ୍ୟାନ୍ ଥିଲେ ଜୟନ୍ତୀ ଆଚାର୍ଯ୍ୟ, ସେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଏଇଟା ତିଆରି ହୋଇଥିଲା, ସେଥିପାଇଁ ବସ୍ତେ ସିମେଣ୍ଟ ବି ଖର୍ଚ୍ଚ କରୁନି ସରକାର। ଏଇଭଳିଆ ଯେଉଁଭଳି ଭାବରେ ଆମର ପଡ଼ି ରହିଛି ଡେଭଲପମେଣ୍ଟ କାର୍ଯ୍ୟ, ବହୁ କାର୍ଯ୍ୟ ଡେଭଲପମେଣ୍ଟ ବାକି ରହିଛି। ଆଜି ମିତ୍ରପୁର ଗୋଟେ ଡାକ୍ତରଖାନା ହୋଇପାରିଲାନି, ଆଜି ଡାଏଟ୍ ସିଟି ରେମୁଣାରୁ ଆସିକି ପୋଡ଼ାଶଳକୁ ଉଠିପାରିଲାନି, ଯେଉଁଟାକି କର୍ତ୍ତବ୍ୟ ଆମର ଆଦିବାସୀ ଏରିଆରେ ଡାଏଟ୍ ସିଟି ସରକାର ଦେଇଥିଲେ କିନ୍ତୁ ସେଇଟା ଉଠିପାରିଲାନି ଏପର୍ଯ୍ୟନ୍ତ ତା'ର। ଏବଂ ବିଭିନ୍ନ ଇରିଗେସନ୍ ପ୍ରୋଜେକ୍ଟ, ଗୋଟେ ଖମକୋଟ ପ୍ରୋଜେକ୍ଟ ଅଛି ସୁନ୍ଦରଗାଡ଼ିଆ ପାଖରେ, ସେ ପୋତିଗଲାଣି, ତା ରିନୋଭେସନ୍ ହୋଇପାରିଲାନି। ପଦନ୍ତଳା ହ୍ରଦ ଗୋଟେ ଅଛି, ତା ରିନୋଭେସନ୍ ହୋଇପାରିଲାନି। ଯଦି ରିନୋଭେସନ୍ ହୁଅନ୍ତା ସେ ବହୁ ପରିମାଣରେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠି ହୁଅନ୍ତା ଏବଂ ବହୁ ବାହାରୁ ଲୋକ ମଧ୍ୟ ସେଠିକି ଆସନ୍ତା ଦେଖନ୍ତେ ଏବଂ ଟୁରିଜିମ୍ ଡେଭଲପମେଣ୍ଟ କରନ୍ତା। ଏଠି ଡୁମେରଣା ନୀଳଗିରିରେ, ନୀଳଗିରିର ଡୁମେରଣା, ଏ ଡୁମେରଣା ଆମେ ଯାଇଲୁ ଛୋଟବେଳେ, ଡୁମେରଣା ପାହାଡ଼ ଚଢ଼ିକି ଦେଖୁଥିଲୁ, ସେଠି ପର୍ଯ୍ୟଟନର ମାନ୍ୟତା ପାଆନ୍ତା, କେତେ ପର୍ଯ୍ୟଟକ ସେଠିକି ଯାଆନ୍ତେ ଏବଂ ରୋପୱେ ହୋଇପାରନ୍ତା, ପଞ୍ଚଲିସ ରୋପୱେ ହୋଇପାରନ୍ତା, କିଛି ହୋଇପାରିଲାନି। ଆଖି ଦୃଶ୍ୟ କାମ ଏ ସରକାର 24 ବର୍ଷ ଭିତରେ କିଛି କରିପାରିଲାନି। ତେଣୁ ମାଆଙ୍କର ଆଶୀର୍ବାଦ ଆମେ ନେବା ପାଇଁ ଚାହୁଁଥିଲୁ, ଯାଇଥିଲୁ। ମାଆ ଆମକୁ ଶକ୍ତି ଦିଅ, ଆମକୁ ବଳ ଦିଅ ଏବଂ ଆମକୁ ସାହସ ଦିଅ, ଆମେ ଆପଣଙ୍କ ଶକ୍ତି ପାଇ, ମାଆଙ୍କର ଶକ୍ତି ପାଇ ନୀଳଗିରି ଜନସାଧାରଣଙ୍କର ସେବା କରିବା, ନୀଳଗିରିର ଉନ୍ନତି କରିବା, ଏ ହେଉଛି କଂଗ୍ରେସ ଲକ୍ଷ୍ୟ, ଏ ହେଉଛି ଶ୍ରୀକାନ୍ତ ଜେନା ଲକ୍ଷ୍ୟ, ଏ ହେଉଛି ଅକ୍ଷୟ ଆଚାର୍ଯ୍ୟ ଲକ୍ଷ୍ୟ। ସେଥିପାଇଁ ଦୁଇ ହାତରେ, ଯୋଡ଼ ହାତରେ ଭୋଟ ଦେଇକି ଶକ୍ତି ଦିଅନ୍ତୁ ଲୋକମାନଙ୍କୁ, ଦୁଇ ହାତରେ ଭୋଟ ଦେଇକି ସେ ମାଆ ଆମକୁ
दिल्ली जनक पठात भुवनेश्वर जन पठात ये मुझे आम लोकों पाख जा लोक पाखे पहुँचिकी आमर जो कांग्रेस ग्यारंटी कार्ड अच्छी से ग्यारंटी कार्ड लोक घरे घरे पहुँचवा जहाँफल ग्यारंटी कार्ड पाई सारापर लोक मैंने स्वतप्रोत भाव में कांग्रेस को भोट देवे राहुल गांधी जो कार्यक्रम जमी आम कांग्रेस जो कार्यक्रम अच्छी ग्यारंटी कार्ड से ग्यारंटी कार्ड में लोक मैंने निश्चित भाव मानने आकृष्ट हे एवं कांग्रेस को भोट देवे बहु परिमाण में कांग्रेस भोट पाइब एमपी पार्लियामेंट पार्लियामेंट सदस्य शिक्षांजना पाइब और अक्षय आचार्य पाइब ये सन्देह करा ना माँ से आशीर्वाद पायापी आम जाइलु आमको दिल्ली पठातु आमको भुवनेश्वर पठातु और नीलिया लोक सेवा करने शक्ति दिंतु यही मुझे बाट सारा बहुत समर्थन पाइली मु जुआर की जाऊली हाथ हलाऊली लोक मैंने मत जुआरा हाथ हलाऊ बहुत समर्थन मुझे देखिली आज सात आठटा पंचायत आम कवर कलु बहु परिमाण में लोक समर्थन पाइली मुझे भारी खुशी मुझे भारी आनंदित से भाविले कांग्रेस फेरला कांग्रेस फेरला कांग्रेस द्वारा डेवलपमेंट नड़क रही से डेवलपमेंट हाँपाई पुणी कांग्रेस फेरला से आशा लोक मान अच्छे आज जगृत हो गला ना से हेवीवेट नेता कि मुझे जड़े साधारण कर्मी मुझे छोटिया लोक मुझे गत काली साधारण लोकटे मुझे छोटिया लोकटे मोर मुट नुए कि मोर मानने सेमती बड़ उत्कंठा ना कि आकांक्षा ना तेणु मोर जनसाधारण मोर है भोटर मो भगवान जनसाधारण आशीर्वाद मो ऊपर अच्छी जनसाधारण निश्चित मत स्नेह देवे आशीर्वाद करेंगे और मु विश्वास रखिक मुझे जनसाधारण पाक जा किसी कांग्रेस स्थित कमी आज देखु चारिड़े जो कांग्रेस क्या कथबार्ता होती सेठ अक्षय आज क्या कथबार्ता होती श्रीकांजना कथ कथबार्ता हो जो आड़े जी आम नीलगिरी निर्वाचन मंडल आज जातु जो गाँव को जातु सेठ कहे अक्षय आचार्य और श्रीकांजना दुज ना कह आज से मोर विश्वास आज जगार आम ठिया होटा भी कांग्रेस कर मशाणीपदा थी बालीगुरी यही जगार कांग्रेस सरकार और जयंती आचार्य चेयरमैन एनएसर अक्षय आचार्य एम एल ए कांग्रेस सरकार यही जगह को बस स्टाण करके आज करें आपण मैंने मो पाखु बाइट नौ जगह भी कांग्रेस कर निश्चित जनसाधारण जमी उत्कंठा देखते मत सम्मान जनाऊँच विजय निश्चित माँ का आशीर्वाद मोर अच्छी आम मान अच्छी किसी असुविधा नहीं।